ତରଣୀ ସାର୍ ଆମର ଆସିଥିଲେ ବୌଦ୍ଧ ଡିଷ୍ଟ୍ରିକ୍ଟରୁ। ତାଙ୍କର ହେୟାର ଲସ୍ ହେଇକି ଚନ୍ଦାପଣ ଆସି ଯାଇଥିଲା। ତାଙ୍କର ଫୁଲ୍ 1 ଡେ ର ସର୍ଜରୀ ଥିଲା। ହି ଇଜ୍ ଭେରି ଫାଇନ୍। ବହୁତ ସୁନ୍ଦର ଭାବରେ ଆମେ ହେୟାର ଲାଇନ୍ ବି ମାର୍କିଂ କରିବା ସହିତ ଜିଗଜାକ୍ ପ୍ୟାଟର୍ନ ର ହେୟାର ଲାଇନ୍ ବନେଇଛୁ। Niocraaft, most trusted hair and skin clinic of Odisha. ନମସ୍କାର, ମୁଁ ଡକ୍ଟର ଯଶପାଲ ସାହା, କସ୍ମେଟୋଲୋଜିଷ୍ଟ, ନିଓକ୍ରାଫ୍ଟ କ୍ଲିନିକ୍, ସହିଦ ନଗର, ଭୁବନେଶ୍ୱର। ୱେଲକମ୍ ଟୁ ଦ ଫ୍ରେଶ୍ ଏପିସୋଡ୍ ଅଫ୍ ହେୟାର ଟ୍ରାନ୍ସଫର୍ମେସନ୍ ଜର୍ଣ୍ଣି। ତରଣୀ ସାର୍ ଆମର ଆସିଥିଲେ ବୌଦ୍ଧ ଡିଷ୍ଟ୍ରିକ୍ଟରୁ। ତାଙ୍କର ହେୟାର ଲସ୍ ହେଇକି ଚନ୍ଦାପଣ ଆସି ଯାଇଥିଲା। ଆମେ ଯେତେବେଳେ ତାଙ୍କ ସ୍କାଲ୍ପ ଆସେସ୍ କଲୁ, around 3000 ପ୍ଲସ୍ ଗ୍ରାଫ୍ଟର ଗୋଟେ ଇମ୍ପ୍ଲାଣ୍ଟ ପ୍ଲାନ୍ କଲୁ। ଏବେ ଦେଖନ୍ତୁ ଆପଣ, ଆମେ ଲେଜର ପକେଇକି ତାଙ୍କର ହେୟାର ଲାଇନ୍ଟା ମାର୍କିଂ କରିଛୁ। ଆଉ ଆମେ ତାଙ୍କର ଟେମ୍ପୋରାଲ ହେୟାର ଲାଇନ୍ ବି କନଷ୍ଟ୍ରକ୍ଟ କରିଛୁ। ତାଙ୍କର ଫୁଲ୍ 1 ଡେ ର ସର୍ଜରୀ ଥିଲା। ଆଉ ଏବେ ସେଟା କମ୍ପ୍ଲିଟ୍ ହେଇଯାଇଛି। ହି ଇଜ୍ ଭେରି ଫାଇନ୍। around 3200 ର ଗ୍ରାଫ୍ଟସ୍ ଆମର ଇମ୍ପ୍ଲାଣ୍ଟ ହେଇଛି। ବହୁତ ସୁନ୍ଦର ଭାବରେ ଆମେ ହେୟାର ଲାଇନ୍ ବି ମାର୍କିଂ କରିବା ସହିତ ଜିଗଜାକ୍ ପ୍ୟାଟର୍ନ ର ହେୟାର ଲାଇନ୍ ବନେଇଛୁ। ଏବେ ଆପଣ ଦେଖନ୍ତୁ, ଆଫ୍ଟର 1 ମନ୍ଥ ତାଙ୍କର ଗ୍ରୋଥ କେମିତି ହେଇଛି। ଆଫ୍ଟର 3 ମନ୍ଥ୍ସର ଗ୍ରୋଥ ଆପଣମାନେ ଦେଖିପାରୁଛନ୍ତି। ଏଗେନ୍ ଫାଇନାଲ ଯେତେବେଳେ ଆସିଛନ୍ତି, ଆଫ୍ଟର 6 ମନ୍ଥର ରେଜଲ୍ଟ ତାଙ୍କର ବହୁତ ହି ବଢ଼ିଆ ହେଇଛି। ହି ଇଜ୍ ଭେରି ହାପି। ଆଉ ଆମେ ଯେମିତି ପ୍ଲାନ୍ କରିଥିଲୁ ସେଇଭଳିଆ ହିଁ ରେଜଲ୍ଟ ଆସିଛି। ଯଦି ଆପଣମାନଙ୍କର ବି ଏଇଭଳିଆ ଚନ୍ଦାପଣ ସମସ୍ୟା ଅଛି, ତାହେଲେ ଆମ ନିଓକ୍ରାଫ୍ଟ ଟିମ୍ ସହିତ କଣ୍ଟାକ୍ଟ କରନ୍ତୁ ଆଉ ନିଜ ନ୍ୟାଚୁରାଲ ଲୁକ୍କୁ ଫେରି ପାଆନ୍ତୁ। ଫର୍ ସଚ୍ ମୋର୍ ଇନଫର୍ମେସନାଲ ଭିଡ଼ିଓ, କାଇଣ୍ଡଲି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଟୁ ଆୱାର ଚ୍ୟାନେଲ। ଥ୍ୟାଙ୍କ ୟୁ। Most trusted government registered clinic, Niocraaft, Saheed Nagar, Bhubaneswar.